Hello friends, welcome to our channel Utkal ଜ୍ଞାନ। ଆଉ ଆଜି ଆମେ ଆପଣମାନଙ୍କୁ ଲୋକମାନଙ୍କୁ କିପରି ଆଟ୍ରାକ୍ଟ କରିବେ ଏବଂ ପ୍ରଭାବିତ କରିବେ, ସେ ବିଷୟରେ ବୁଝାଇବୁ। ଜାଣିବା ପାଇଁ ପୁରା ଭିଡ଼ିଓ ଦେଖନ୍ତୁ ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆମେ ଆପଣଙ୍କୁ ପ୍ରେରଣା ଦେବା ପାଇଁ ଏମିତି ହିଁ ଭିଡ଼ିଓ ସବୁ ନେଇ ଆସିବୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଯେକୌଣସି ଫିଲ୍ଡ, ଏମିତିକି ଇଞ୍ଜିନିୟରିଂରେ ମଧ୍ୟ ଲୋକମାନଙ୍କର ଆର୍ଥିକ ସଫଳତା ମାତ୍ର 15% ଟେକ୍ନିକାଲ୍ ସ୍କିଲ୍ ଉପରେ ଡିପେଣ୍ଡ କରେ, ଯେତେବେଳେ କି 85% ସୋସିଆଲ୍ ସ୍କିଲ୍ ଉପରେ ଡିପେଣ୍ଡ କରିଥାଏ। ମୋତେ ଜଣା ନାହିଁ କି ଆପଣ ବର୍ତ୍ତମାନ କେଉଁ ଫିଲ୍ଡରେ ଅଛନ୍ତି, କିନ୍ତୁ ବିଶ୍ୱାସ କରନ୍ତୁ, ଆପଣଙ୍କର ଲୋକମାନଙ୍କ ସହ କଥାବାର୍ତ୍ତା କରିବା, ତାଙ୍କୁ ହ୍ୟାଣ୍ଡେଲ୍ କରିବା ଆଉ ସେମାନଙ୍କ ସହ ବଣ୍ଡିଂ କରିବା, ଏଗୁଡ଼ିକ ଆପଣଙ୍କ ସକ୍ସେସ୍ ଉପରେ ବହୁତ ପ୍ରଭାବ ପକାଇବ। ଆଜି ମୁଁ ଆପଣଙ୍କୁ ଏମିତି କିଛି ପ୍ରିନ୍ସିପଲ୍ କହିବି, ଯାହାକି ଆପଣଙ୍କୁ ଏ ସ୍କିଲ୍ ଗୁଡ଼ିକୁ ବେଟର୍ କରିବାରେ ସାହାଯ୍ୟ କରିବ। So let's begin. Number 1, give people what they want. Health, food, sleep, money ଏସବୁ ବ୍ୟତୀତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଆମେ ସମସ୍ତେ ଚାହିଁଥାଉ, ତାହା ହେଲା desire to be important and to feel appreciated। ମାନେ ସମସ୍ତଙ୍କ ପାଇଁ ଆମେ ଇମ୍ପୋର୍ଟାଣ୍ଟ କିପରି ହେବା। ଆପଣ ଯଦି ମୁନ୍ନା ଭାଇ ଏମ୍ବିବିଏସ୍ର ସେହି ସିନ୍ ଦେଖିଥିବେ, ଯେଉଁଥିରେ ହିରୋ ହସ୍ପିଟାଲରେ ଝାଡ଼ୁ ମାରୁଥିବା ଏକ ଲୋକକୁ କୁଣ୍ଢାଇ ପକାଇ ତାକୁ ତା କାମ ପାଇଁ ପ୍ରଶଂସା କରିଛି ଆଉ ତାକୁ ଇମ୍ପୋର୍ଟାଣ୍ଟ ଫିଲ୍ କରାଇଛି। ଏହି ଘଟଣା ସେ ଲୋକକୁ ଏତେ ଇମୋସନାଲ୍ କରିଦେଇଛି ଯେ ସେ କାନ୍ଦି ପକାଇଛି ଆଉ ଶେଷ ପର୍ଯ୍ୟନ୍ତ ହିରୋକୁ ସପୋର୍ଟ କରିଛି। ଏହା ତ ଏକ ମୁଭି ସିନ୍ ଥିଲେ ମଧ୍ୟ ଏଥିରେ ବହୁତ ସତ୍ୟତା ଲୁଚି ରହିଛି। ଅଧିକାଂଶ ସମ୍ପର୍କ ଖରାପ ହେବାର ମୁଖ୍ୟ କାରଣ ହେଲା ଯେ ଲୋକମାନେ ଆମ ପାଇଁ ବହୁତ କିଛି କାମ କଲେ ମଧ୍ୟ ଆମେ ତାଙ୍କୁ ଏପ୍ରିସିଏଟ୍, ମାନେ ପ୍ରଶଂସା କରିବା ପୁରାପୁରି ଭୁଲି ହିଁ ଯାଉଛେ। ମନେ ରଖନ୍ତୁ, କ୍ରିଟିସାଇଜ୍ କରିବା ଲୋକ ବହୁତ ମିଳିବେ, କିନ୍ତୁ ଯଦି ଆପଣ ଲୋକମାନଙ୍କୁ ଜେନୁଇନଲି ଏପ୍ରିସିଏଟ୍ କରିବା ଆଉ ସେମାନଙ୍କୁ ଇମ୍ପୋର୍ଟାଣ୍ଟ ଫିଲ୍ କରାଇବା ଶିଖିଯିବେ, ତ ଲୋକମାନେ ଆଉ ତାଙ୍କର ଭଲ ପାଇବା ଏବଂ ସପୋର୍ଟ ଆପଣଙ୍କ ହାତରେ ସବୁବେଳେ ରହିଯିବ। 2, arouse in the other person an eager want. ଆପଣ କୌଣସି ଲୋକ ଦ୍ୱାରା କିଛି ବି କାମ କରାଇ ପାରିବେ ନାହିଁ, ଯେଉଁ ପର୍ଯ୍ୟନ୍ତ ସେ ନିଜେ ସେହି କାମକୁ କରିବାକୁ ଚାହେଁ ନାହିଁ। ଆପଣ ତାକୁ ଗନ୍ ଦେଖାଇ ନିଜ କାମ ହାସଲ କରିପାରନ୍ତି, କିନ୍ତୁ ନିଶ୍ଚିତ ଭାବେ ଏହା ତ ଠିକ୍ ଉପାୟ ନୁହେଁ। ଡେଲ୍ କାର୍ନେଗି ନ୍ୟୁୟର୍କର ଏକ ହୋଟେଲରେ ସୋସିଆଲ ସ୍କିଲ୍ ଉପରେ ଏକ ଲେକ୍ଚର ରଖିଥିଲେ। ଦିନେ ହଠାତ୍ ତାଙ୍କୁ ଖବର ମିଳିଲା କି ହୋଟେଲ ମ୍ୟାନେଜର ତାଙ୍କ ରେଣ୍ଟ 3 ଗୁଣ ବଢ଼ାଇ ଦେଇଛନ୍ତି। ନ୍ୟୁଜ୍ ମିଳିଲା ବେଳକୁ କାର୍ନେଗି ପ୍ରାୟ ସବୁ ଟିକେଟ୍ ବିକି ସାରିଥିଲେ, କିନ୍ତୁ ତାଙ୍କୁ ଏତେ ରେଣ୍ଟ ଦେବାର ନଥିଲା। କିନ୍ତୁ ଏହା ଯାହାକି କାର୍ନେଗି ଚାହୁଁଥିଲେ, ନା କି ମ୍ୟାନେଜର। ତେଣୁ ଦ୍ୱିତୀୟ ଦିନ ସେ ମ୍ୟାନେଜରଙ୍କ ପାଖକୁ ଗଲେ ଆଉ କହିଲେ, "ମୋତେ ବହୁତ ସକ୍ ଲାଗିଲା ଯେତେବେଳେ ମୁଁ ଆପଣଙ୍କ ଲେଟର୍ ପଢ଼ିଲି। ମୁଁ ଆପଣଙ୍କୁ ବ୍ଲେମ୍ ମଧ୍ୟ କରୁନାହିଁ। ଆପଣଙ୍କ କାମ ହେଲା ହୋଟେଲକୁ ମ୍ୟାକ୍ସିମମ୍ ପ୍ରଫିଟ୍ ଦେବା, ଆଉ ଯଦି ଆପଣ ପ୍ରଫିଟ୍ ଠିକ୍ ଭାବେ ଦେଇପାରୁନାହାନ୍ତି, ତ ଆପଣଙ୍କୁ ବାହାର କରିଦେବା ହିଁ ଭଲ। ଆପଣଙ୍କ ଜାଗାରେ ଥିଲେ ମୁଁ ମଧ୍ୟ ଏହା କରିଥାନ୍ତି। କିନ୍ତୁ ଏବେ ଚାଲନ୍ତୁ ଏକ ଲିଷ୍ଟ କରିବା କି ଆପଣଙ୍କ ହୋଟେଲ ରେଣ୍ଟ ବଢ଼ିବାର ଲାଭ ଓ କ୍ଷତି ବିଷୟରେ।" ତ କାର୍ନେଗି ପେପରରେ ଲେଖିବା ଆରମ୍ଭ କରିଦେଲେ। ଆଡ଼ଭାଣ୍ଟେଜ୍ ପ୍ରଥମେ ଲେଖିଲେ, ଫାଇଦା ଏହା ହେବ କି ଆପଣଙ୍କ ବଲ୍ ରୁମ୍ ଫ୍ରି ହୋଇଯିବ, ଯାହାକୁ ଆପଣ ଡ୍ୟାନ୍ସ ଆଉ ପାର୍ଟି ପାଇଁ ଦେଇପାରିବେ, ଯାହାଦ୍ୱାରା ଆପଣଙ୍କୁ ବହୁତ ପ୍ରଫିଟ୍ ହେବ। କ୍ଷତି ଏହା ହେବ ଯେ ଆପଣ ମୋ ଠାରୁ ଅଧିକ ଲାଭ ପାଇବା ପରିବର୍ତ୍ତେ କିଛି ବି ପାଇବେ ନାହିଁ, କାରଣ ମୋ ପାଖରେ ଏତେ ପଇସା ନାହିଁ। ମୋତେ ବାଧ୍ୟ ହୋଇ ଆଉ ଗୋଟେ ହୋଟେଲ ଦେଖିବାକୁ ପଡ଼ିବ। ଦ୍ୱିତୀୟରେ, ମୋ ଲେକ୍ଚର ଶୁଣିବା ପାଇଁ ଏଜୁକେଟେଡ଼ ଏବଂ ହାଇ କ୍ଲାସ୍ ଲୋକମାନେ ଆସନ୍ତି, ଯାହାଦ୍ୱାରା ଆପଣଙ୍କ ହୋଟେଲର ଭଲ ଭାବେ ଆଡ଼ଭର୍ଟାଇଜ୍ ହୋଇପାରୁଛି। ଆପଣ 1 ଲକ୍ଷ ଟଙ୍କା ଦେଇ ଆଡ଼ଭର୍ଟାଇଜ୍ କଲେ ଯେତେ ଲୋକ ଆସିବେ ନାହିଁ, ମୋ ଲେକ୍ଚର ପାଇଁ ତାଠୁ ଅଧିକ ଲୋକ ଆସିବେ, ଆଉ ଏହା ଆପଣଙ୍କ ପାଇଁ ବହୁତ ଫାଇଦାର କଥା, ହଁ କି ନୁହଁ? ତ କାର୍ନେଗି ସେ ପେପର ମ୍ୟାନେଜରଙ୍କୁ ହାତକୁ ଦେଲେ ଆଉ ତାଙ୍କୁ ଲାଭ କ୍ଷତି ବିଷୟରେ ଭାବି ଡିସିସନ୍ ନେବାକୁ କହିଲେ। ପରଦିନ ମ୍ୟାନେଜରର ଲେଟର୍ ଆସିଲା ଆଉ ସେ 300% ରେଣ୍ଟ ବଢ଼ାଇବା ପରିବର୍ତ୍ତେ ମାତ୍ର 50% ରେଣ୍ଟ ବଢ଼ାଇବାକୁ ଡିଲ୍ କରିଥିଲେ। ଆପଣ ମନେ ରଖନ୍ତୁ, କାର୍ନେଗି ଏସବୁ କରିପାରିଲେ ଏହା ନା କାହିଁ ଯେ ତାଙ୍କୁ କ'ଣ ଦରକାର ଥିଲା। ଜଣେ ସାଧାରଣ ଲୋକ ଏମିତି ସିଚୁଏସନ୍ରେ କ'ଣ କରିଥାନ୍ତା? ମ୍ୟାନେଜର ପାଖକୁ ଯାଇଥାନ୍ତା ଆଉ ଝଗଡ଼ା କରିଥାନ୍ତା କି ସେ ସମୟରେ ସେ ଏତେ ରେଣ୍ଟ କେମିତି ବଢ଼ାଇ ଦେଲେ, ମୁଁ ଦେଇପାରିବିନି ଏତେ ଟଙ୍କା। ବହୁତ ଆର୍ଗୁମେଣ୍ଟ କରିଥାନ୍ତା, କିନ୍ତୁ କିଛି ବି ଫାଇଦା ହୋଇନଥାନ୍ତା। ଯଦି ସେ ପ୍ରୁଫ୍ ବି କରିଦେଇଥାନ୍ତା କି ମ୍ୟାନେଜରର ସବୁ ଭୁଲ ଅଟେ, ତେବେ ବି ମ୍ୟାନେଜରର ପ୍ରାଇଡ଼୍ ମଝିରେ ଆସିଥାନ୍ତା ଆଉ ସେ ରାଜି ବି ହୋଇନଥାନ୍ତା। ସୋ ନେକ୍ସଟ ଟାଇମ୍ ଆପଣ କାହା ଦ୍ୱାରା କିଛି କରାଇବାକୁ ଚାହାନ୍ତି, ତେବେ ନିଜକୁ କ'ଣ ଦରକାର ତାହା ନ କହି ଏମିତି କୁହନ୍ତୁ, ଯାହାଦ୍ୱାରା ସେ ନିଜେ ସେହି କାମ କରିବାକୁ ଚାହିଁବେ। 3, become genuinely interested in other people. ଯେତେବେଳେ ବି ଆମେ ଅନ୍ୟ ସହ ମିଶିଥାଉ, ଆମେ ଚାହୁଁ ଯେ ସେ ଲୋକଟି ଆମକୁ ପସନ୍ଦ କରୁ କିମ୍ବା ଆମ କଥାକୁ ଇଣ୍ଟରେଷ୍ଟ ଦେଉ। ତେଣୁ ଆମେ ସେହି ବ୍ୟକ୍ତିକୁ ଆମର ଭଲ ଗୁଣ, ମୁଁ ଏଟା କରିଛି, ମୁଁ ସେଇଟା ସେଟା କରିଛି, ମୁଁ ତାହା କରିଛି, ମୁଁ ଏହା କରିଛି, ଏହା କହିବା ଷ୍ଟାର୍ଟ କରିଦେଇଥାଉ। ଏହା ନହେଲେ ମଧ୍ୟ ନିଜ ବିଷୟରେ ବେଶୀ କଥା କହିଥାଉ। ଆମକୁ ଲାଗେ ଯେ ଆମେ ନିଜ ଭଲ ଗୁଣ କହି ସେହି ବ୍ୟକ୍ତିକୁ ଇମ୍ପ୍ରେସ୍ କରିଦେବା, କିନ୍ତୁ ଏମିତି ତ ହୁଏ ନାହିଁ, କାହିଁକିନା କେଉଁ ବ୍ୟକ୍ତି ଚାହେଁ ନାହିଁ କି ସାମ୍ନା ଲୋକ ତା'ଠାରୁ ବେଟର୍ ହେଉ? ଲୋକମାନେ ଏହା ଜାଣନ୍ତି ନାହିଁ ଯେ ସାମ୍ନା ଲୋକର ମାଇଣ୍ଡରେ ଗୋଟିଏ ମୁଭି ଚାଲିଥାଏ, ଯାହାର ହିରୋ କିମ୍ବା ହିରୋଇନ୍ ସେ ନିଜେ ଅଟନ୍ତି, ଆମେ ନୁହଁ। ତେଣୁ ଯଦି ଆପଣଙ୍କୁ ଲୋକମାନଙ୍କ ସହ ବଣ୍ଡିଂ କରିବାର ଅଛି, ତ ଆପଣ ଜେନୁଇନଲି ତାଙ୍କ ଉପରେ ଇଣ୍ଟରେଷ୍ଟ ରଖନ୍ତୁ, ତାଙ୍କୁ ତାଙ୍କ ବିଷୟରେ କହିବାକୁ ସୁଯୋଗ ଦିଅନ୍ତୁ ଏବଂ ତାଙ୍କ ବିଷୟରେ କଥା ହୁଅନ୍ତୁ, ନା କି କେବଳ ଆମ ବିଷୟରେ। ଯେତେବେଳେ ଆପଣ ଏହା କରିବା ଆରମ୍ଭ କରିଦେବେ, ତ ଲୋକମାନେ ଆପଣଙ୍କୁ ଇମ୍ପୋର୍ଟାନ୍ସ ଦେବା ଆରମ୍ଭ କରିଦେବେ। ଦେଖିବାକୁ ଗଲେ ଭଲ କନଭରସେସନ୍ ଆମେ ତାକୁ ହିଁ କହିବା, ଯେତେବେଳେ ଆପଣ କେବଳ 25% କଥା ହେବେ ଆଉ ବାକି 75% ସାମ୍ନା ଲୋକକୁ କହିବାକୁ ସୁଯୋଗ ଦେବେ। ଆପଣ ଜାଣିଛନ୍ତି କୁକୁର କାହିଁକି ମଣିଷର ଭଲ ବନ୍ଧୁ ଅଟେ? କାହିଁକିନା ସେ ଜେନୁଇନଲି ତା ମାଲିକ ଉପରେ ଇଣ୍ଟରେଷ୍ଟ ରଖିଥାଏ ଆଉ ରିଟର୍ଣ୍ଣରେ କିଛି ବି ମାଗିନଥାଏ। ସବୁ ସମୟରେ ନିଜ ମାଲିକକୁ ଦେଖି ଏମିତି ଖୁସି ହୋଇଥାଏ, ଯାହା ଆମେ ରେୟାରଲି ଅନ୍ୟ ବ୍ୟକ୍ତିକୁ ଦେଖି କେବେ ଖୁସି ହୋଇଥାଉ। ଏହି ବହିରୁ ଅଥରଙ୍କ ଗୋଟିଏ କଥା ମୋତେ ବହୁତ ଭଲ ଲାଗିଲା, ତାହା ହେଲା, "You can make more friends in 2 months by becoming interested in other people than you can in 2 years by trying to get other people interested in you." ଏହିସବୁ ପ୍ରିନ୍ସିପଲ୍ ମୁଁ ଡେଲ୍ କାର୍ନେଗିଙ୍କ book "How to Win Friends and Influence Peopleରୁ ପଢ଼ି ଆପଣଙ୍କୁ ଜଣାଇଲି। ଯଦି ଆପଣଙ୍କୁ ଏହି ପ୍ରିନ୍ସିପଲ୍ ଗୁଡ଼ିକ ଭଲ ଲାଗୁଛି, ତ ଲାଇକ୍ ଆଉ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା ଲୋକମାନେ ଏହା ଶିଖି ନିଜର ଏବଂ ଅନ୍ୟର ଲାଇଫ୍ ବେଟର୍ କରିପାରିବେ ଏବଂ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏଭଳି ପ୍ରିନ୍ସିପଲ୍ ଆପଣଙ୍କ ସହ ସେୟାର କରିବି। And finally, thanks for watching.